ओम कृष्णाय वासुदेवाय हरये परमात्मने प्रणतः क्लेशनाशाय गोविंदाय नमो नमः। भागवत दशमस्कंध रासपंचध्यायी द्वात्रिंशोऽध्याय। हताश होई गोपबाळी पुଣି ଯମୁନାକୁ ଦେ ମିଳି କୃଷ୍ଣଙ୍କୁ ପାଇବାର ଆସେ ଡାକନ୍ତି। ଅଧ୍ୟାୟ ଦ୍ୱାତ୍ରିଂଶେ। ଗୋପୀଏ ବସି ବାଲିକୁ ଦେ କାନ୍ଦନ୍ତି ଶୋକ ଗଦେ ଗଦେ ଗପ୍ୟଉଚୁଃ ଭୂନାଥ ଯଶୋଦା କୁମାର ତୋ ଜନ୍ମ କାଳୁ ଗୋପପୁର। ଦାରିଦ୍ର୍ୟ ଦୁଃଖ ତ ନ ଜାଣି ଆମ୍ଭର ଘରେ କମଳିନୀ। ଅନେକ ହୋଇଲା ସମ୍ପଦ କିଏ କହୁ ଆମ୍ଭର ଆନନ୍ଦ। ଆମ୍ଭ ଜୀବନ ଅଟୁ ତୋହି ତୋ ବିନୁ ଅନ୍ୟ ଗତି ନାହିଁ। ତୋର ସମ୍ପଦ ଭୋଗ କରି ତୋ ମୁଖ ଚାହିଁ ଦିନ ହରି। ମୁରଲି ନାଦେ ଅଣାଇଲୁ ମୁଖୁଅ ମିଅ ରସ ଦେଲୁ। ଘୋର ଗହନ ବନେ ଥୋଇ ଅନାଥ କରିଗଲୁ କାହିଁ। ଏବେ ଦେଖାଅ ପଦ୍ମମୁଖ ବାରେ ଜୀବନ ଆମ୍ଭ ରଖ। ଭୋନାଥ କମଳ ଲୋଚନ ଦେଖାଅ ନିର୍ମଳ ବଦନ। ତୋ ମୁଖ କମଳର ତେଜେ ଶରଦ ପଦ୍ମଶିରି ଗଞ୍ଜେ। ସେଧନେ କିଣିଲୁ ଆମ୍ଭନ୍ତ ଏବନେ କଲୁ ତୁ ଅନାଥ। ସୁରତ ନାଥ ତୁ ଆମ୍ଭର କିଣିଲା ଦାସୀ ଆମ୍ଭେ ତୋର। ଯାହାକୁ କିଣି ବିନା ମୂଲେ କେ ତାକୁ ଛାଡ଼େ କହେ ଭଲେ। ତାକୁ ନ ଲାଗେ କିତା ବଧ ବେଦ ପୁରାଣେ ଏହି ବାଦ। ଅନେକ ଦୁଃଖୁଅଛୁ ରଖି ଏବେ ତୁ କଲୁ ନିରିମାଖି। ବିଷ ଉଦକ ଘାସୁର ଇନ୍ଦ୍ର ବରଷା ମହାଘୋର। ବନ ନଳ ଷଣ୍ଢା ମୁଖୁ ତୁ ନାଥ ରଖିଛୁ ଆମ୍ଭଙ୍କୁ। ତୋହର ପାଦ ଆଶ୍ରେ କରି ଜନ୍ମ ମରଣକୁ ନ ଡରି। ତୁ ନହୁଁ ଯଶୋଦା କୁମାର ଜୀବନ ଅଟୁ ପ୍ରାଣୀଙ୍କର। ସକଳ ଜନ୍ତୁ ହୃଦେ ଥାଇ ଅନ୍ତର ଜାଣୁ ଭାବଗ୍ରାହୀ। ତୋତେ ଚିନ୍ତିଲା ବେଦବର ନାସିଲୁ ଅବନୀର ଭାର। ତେଣୁ ଯାଦବ କୁଳେ ଜାତ ତୋହର ନାହିଁ ଆଦି ଅନ୍ତ। ଭୋ ବୃଷ୍ଣି ବଂଶ ଚୂଡ଼ାମଣି ଭୋ ବୃଷ୍ଣି ବଂଶ ଚୂଡ଼ାମଣି ଆମ୍ଭର ଶିରେ ଦିଅ ପାଣି। ତୋହର କର ବ୍ରହ୍ମରାଶି ଶରଣ ଜନ ଭୟ ନାଶୀ। ପଦ୍ମହୁ ଅତି ସୁକୁମାର କମଳା ବରି ଅଛି ବର। ତୋହର ପଦ୍ମପାଦ ଦୁଇ ବନେ ଗରୁଙ୍କ ପଛେ ଥାଇ। ପ୍ରଣତ ଦେହି ପାପ ନାଶ ଜଳଧି ତନୟା ନିବାସ। ସହସ୍ର ଫଣା କାଳିଅର ସୁନ୍ଦର କଲା ଯେ ପୟର। ଆମ୍ଭର କୁଚେତା ଲଗାଅ କାମ ନଳ ତୁଲି ଭାଅ। ତୋହର ମଧୁର ବଚନ ହୃଦେ ଭାବନ୍ତି ମୁନିଜନ। ଆମ୍ଭେ ତୋହର ପରିବାରୀ ମୂର୍ଚ୍ଛିତ ହୋଇଲୁ ମୁରାରୀ। ତୋର ଅଧରୁ ସୁଧା ଦେଇ ଜୀବନ ରଖ ଭାବଗ୍ରାହୀ। ତୋର ଚରିତ ସୁଧା ବାରି କବିଏ ଯାହା ଗାନ କରି। ଜନ୍ମ ମରଣ ତାପ ନାଶେ ଦୁରିତ ମାନ ଦେହୁ ଧ୍ୱଂସେ। ମଙ୍ଗଳ କରେ ଶ୍ରୁତି ପଥେ ଯେ ତାହା ବିଚାରେ ଜଗତେ। ଗୁଣଇ ହୋଇ ଉନ୍ମତ୍ତା ସେ ନର ନିଶ୍ଚେ ବଡ଼ ଦାତା। ତୋ ଦର ହସିତ ବଦନ କମଳ ମଧୁର ବଚନ। ଧ୍ୟାନ ମଙ୍ଗଳ ତୋ ବିହାରେ ଏକାନ୍ତ କଥା ହୃଦ ହାରେ। ଧ୍ୟାନ ମଙ୍ଗଳ ତୋ ବିହାର ଏକାନ୍ତ କଥା ହୃଦ ହାର। କପଟ ପ୍ରାୟ ତୋର ରୀତି ଆମ୍ଭର ମନ ଏ ଦହନ୍ତି। ତୁ ନାଥ ଗୋରୁଙ୍କର ମେଳେ କାନନେ ଯାଉ ଯେତେବେଳେ। କୋମଳ ପାଦ ପଦ୍ମ ଚାହିଁ ଆମ୍ଭର ହୃଦୟ ଦହଇ। କଣ୍ଟା ପାଷାଣ ତୃଣ ଲାଗି ନପୁଣ ହୁଏ ଦୁଃଖ ଭାଗି। ଯେବେ ଲୋଚନେ ଦେଖୁ ତାହା ତେବେ ସେ ସ୍ଥିର ହୁଏ ହିଆ। ବନୁ ଯେ ଆସୁ ଦିନ ଅନ୍ତେ ବାହାର ହୋଇ ଦେଖୁ ପଥେ। କପଳେ କୁଟିଳ କୁନ୍ତଳ ହୃଦେ ଲମ୍ବଇ ବନମାଳ। ଗୋରଜ ଦେଖି ତୋର ଦେହେ ଆମ୍ଭ ଜୀବନ କାମ ଦହେ। ତୋର ଭୟ ପଦ୍ମପାଦ ଶରଣ ଜନଙ୍କ ସମ୍ପଦ। କମଳା ଦଣ୍ଡି ନ ଛାଡ଼ଇ ଆପଦ କାଳେ ଯାହା ଧ୍ୟାଇ। ଅନେକ ସୁଖ ପ୍ରସରଇ ରଖ ଆମ୍ଭଙ୍କୁ ସ୍ତନେ ଦେଇ। ସ୍ୱରତ ପଣେ ବଳିୟାର ଶୋକ ବି ନାଶେ ପ୍ରାଣୀଙ୍କର। ସୁସ୍ୱରେ ବେଣୁ ଯେ ଅଧରେ ଜନ୍ମ ମରଣ ତାପ ହରେ।
तुसे अधर सुधारस देयाम भर मन तस गोरु चराई जाऊ बने तते न देखिले नयने निमेष जुग प्राय मणु गुरु गौरवକୁ न गणु तू जेते बेळे गोपे पशु पथे मुरली नाद घोषु कुटिଳ कुन्तଳ बदन देखिन चलई नयन पतित नय बंधु भाई आम्भे छाड़िलु तोर पाई सुस्वरे बाऊ बेणु गीत आम्भे हईलु मूर्छित रात्रे आଣିलु घर बने आम्भकु तेजिलु केसने एड़े निर्दय तो शरीर विश्वास नासिलु आम्भर शुणी तो एकांत वचन हृदय दहई मदन अळप हास मुख देखी पिछाड़ी न पारु जे आखि तोहरो श्रीमुख अनाई आम्भर मन न रहई आम्भ आरत खंडिबारे तोहरो जन्म गपपुरे मंगल करई संसार हेले गंजई तम घर तो पादु अन्य गति नहीं निराश न कर गोसाई जे बण पाद आम्भ धरी स्तने न चापु गप नारी कर्कश स्तन जे आम्भरी प्रास करिब बोली डोरी से पाद घेनी तृणांकुरे जेते बुलिलु कुंज घरे न पुण क्षत होए पाद मनरे न लभो विषाद तोहरो दास जगन्नाथ से पादे रख गोपीनाथ बुड़िली घर भव जले उद्धरी थुअ नेई कूले इति श्रीमद्भागवते महापुराणे पारमहंस्यां संहितायां दशमस्कन्धे रासक्रीडायां गोपीगीतं नाम 32 विमस्यापि ऋणिभङ्गो मुनिरपि मतिभ्रम यदि सुधङ्ग वा मम दोष न विद्यते।